ଷେଣ୍ଢ ଛୁଆ ପଖାଳ ଖାଇ ବଞ୍ଚେଇବା କଥା ଆମେ ପଖାଳ ଖାଇବୁ ଷେଣ୍ଢ ଛୁଆ ପଖାଳ ଖାଇଦେବୁ କଂସେ ଖାଇଦେବୁ ସଞ୍ଜ ବନ୍ଧା ପାର ହେଇଯିବ ଛୁଟି ଦିନ ପଖାଳଟା ଖାଇବୁ ଖତମ ସିଧା ଯିବା ରୁମ୍ ମାଛ ଫାଛ ଆସିବ ଖାଇ ଖୁଆ ଦେଇକି ଶୋଇବା ଆଉ ମଟନ ଟିକେ ହବ ମଟନ କରିବା ନା ମାଛ କରିବା ମଟନ ହବ ଆଉ ସେ କ'ଣ ଏମିତି ଲୋ କ'ଣ ଦାଢ଼ି ଫାଡ଼ି ପାଚିକି ମଉସା କ'ଣ ଅବସ୍ଥା ସଣ୍ଡେ ପେରନ୍ଦୁର ମାର୍କେଟ ଯିବା ବଢ଼ିଆ ବଢ଼ିଆ ମାଛ ନେଇକି ଆସିବା ବନେଇ ଚନେଇ ଖାଇକି ସଣ୍ଡେ ଏଣ୍ଡ କରିବା ମାନେ ମାଛ ଫାଛ ଖିଆ ହେଇନି କହୁଥିଲା ମାଂସ ଦୋକାନ ମାଛ ଦୋକାନ ଭିଡ଼ ଶହେ ସୁବିଧା ମାଛ କିଣା ସରିଲା ଯିବା ମାଛ ରେଡ଼ି କରିବା ଖାଇବା ସଣ୍ଡେ ପୁରା ଏଣ୍ଡ କରିବା ସଣ୍ଡେଟା ଆଜି ଏଣ୍ଡ ହେବ ମାଛରେ ମାଛରେ ସଣ୍ଡେ ଏଣ୍ଡ କରିବା ସୁବିଧା ହେଲା କ'ଣ ଦୋକାନ ବଡ଼ କରିବା ନା ହଁ ବଡ଼ କରିବା ରେଡ଼ି ମଛଲି ଫଛଲି ଖାଇବା ସଣ୍ଡେ ଗୋଟେ ଛୁଟି ଯାଅ ନାହିଁ ଛୁଟି ଟିକେ ରେଷ୍ଟ ମିଳିଛି ଆଜି ସଣ୍ଡେ ଗୋଟେ କ'ଣ କରା ହେବ ରେଷ୍ଟ ଫେଷ୍ଟ ମାନେ ଭାଇ ସପ୍ତାହର 7 ଦିନ 6 ଦିନ ଖଟିବ ଗୋଟେ ଦିନ ଛୁଟି ଦେବ ନହେଲେ ଭାଇ ଓ ଭାଇ ସଣ୍ଡେ ମାଛ ଭଜା ଭଜି ରେଡ଼ି ତରକାରୀ କରିଦେବା ଭାତ ହେଇଗଲାଣି ତରକାରୀ କରିବା ବନେଇବା ଗୋଟେ ଖାଇବା ତାପରେ ଗୋଟେ ବୋବାଲିଆ ରେଷ୍ଟ ନେବା ଆଉ ଶୋଇବା ପୁରା ଆଉ ଏଇ ମାଛଟା ଗୋଟେ ମାଛ ଭଜା ହେବ ବେସର ଦେଇକି ତାୱା ଫ୍ରାଏ କରାହେବ ଗୋଟେ ମାଛ ବେସର ବି ଭଜା ହେବ ମସଲା ଗ୍ରାଇଣ୍ଡିଙ୍ଗ କରାଯାଇଥିଲା ମସଲା କେମିତି ହେଇକି ମସଲା ବାସି ମସଲା କଥା ଚାଲିଛି ମାଛ ତାୱା ଭଜା ଏଠି ମାଛ ଭଜା ଆଳୁ ରହିଛି ମସଲା ପଡ଼ିଯାଇଛି ପୋକ ପେଟ କ'ଣ ହେଇଗଲାଣି ମାଛ ତରକାରୀ ଚାଲିଛି ଏଠି ମାଛ ଭଜା ଚାଲିଛି ରେଡ଼ି ଅଛି ତରକାରୀ ଘରେ ହେବ ମସଲା କଷା ହେଇକି ଖାଇଦେବା ଆଉ ତାପରେ କଥା ଆଉ ଭୋକ ଭାରି ଜୋର ଭାଇ ରୋଷେଇ ଦୁଇଟା ପଖାଳ କରିଥାନ୍ତେ ଆରାମସେ ଖାଇ ଦେଇଥାନ୍ତେ ତାପରେ ରୋଷେଇବାସ କରି ଖାଇଥାନ୍ତେ ହଁ ପଖାଳ ଥଣ୍ଡା ପଖାଳ ନାହିଁ କିଛି ନାହିଁ ଭୋକ ନାଗୁଛି ଆଉ ଓଡ଼ିଆ ଛୁଆ ପଖାଳ ଖାଇ ବଞ୍ଚିବା କଥା ଆମେ ପଖାଳ ଖାଇବୁ ଷେଣ୍ଢ ଛୁଆ ପଖାଳ ଖାଇଦେବୁ କଂସେ ଖାଇଦେବୁ ସଞ୍ଜ ବନ୍ଧା ପାର ହେଇଯିବ ଛୁଟି ଦିନ ପଖାଳଟା ଖାଇବା ତରକାରୀ ଫରକାରୀ ଫାଇନାଲି ତରକାରୀ ଫରକାରୀ ରେଡ଼ି ହେଇଗଲା ଖାଲି ଫୁଟିବନି ଖୋଲା ମାଛ ଭଜା ତ ତାୱାରେ ବସିବାରୁ ଉଷୁମ ହେଉଛି କହିଲା ଉଷୁମ ହେଉଛି ଖୋଲା ହେବ ଖିଆ ହେବ ପିଆଜ ଫିଆଜ କଟା ହେଇଗଲାଣି ପିଆଜ କଟିକି ରେଡ଼ି ଖାଲି ଭାତ ବଢ଼ା ହେବ ଖିଆ ହେବ ତାପରେ ପେଟେଇ ପଡ଼ି ଆଉ ନିଜେ ହେଉଛୁ ଭାତ ବଢ଼ା ହେଇଗଲା ଖାଲି ଭାତ ତରକାରୀ ବଢ଼ା ହେଇକି ରେଡ଼ି ସେ ଖାଲି ଖାଇଯାଉ ତାର ଖାଇଦେବା ଦୁଇଟା ମତେ ଟେଷ୍ଟ ଭଲ ଅଛି ଭଲ ଅଛି ତ ତାମିଲ ବସି ବସିକି ଖାଇଦେବା ଦୁଇ ଜଣକେ ଖାଇଖୁଆ ଦେଇକି କଥାବାର୍ତ୍ତା ଆରାମସେ ଖା ମାଛଟା ମରିଯାଇଥିବ ଭାଜିକି ପଡ଼ୁଛି ପାଣିର ଯୋଉଥିରେ ଖାଉଛୁ ଆରାମସେ ଖା ମାଛ ମରିଯାଇଛି ତରକାରୀ ହେଇଯାଇଛି ଆରାମସେ ଖା फाइनाली भाई खिया सैला भाई पेट जो कौन कौन होता ओहो
तो शांति मिलला खाइला परे धर भिडियो करवा एंड आउ कौन करिया भिडियो करवा एंड करवा तो शांति कह खाई भोक जो जोर लगुव खाई सारा पर टेस्ट कि जना खाइला बेले टेस्ट कौन जना पड़ो लास्ट को जना पड़ो टेस्ट थिला कि नहीं टेस्ट तो बोबा भाई थिला भाई भिडियो करवा एंड बाय बाय।